ଗୋଟେ ଭେଜ୍ କାଉଣ୍ଟର ନଥିଲା ବୋଲି ସେଥିପାଇଁ ମନ ଉପରେ ଗୋଟେ ଆଶା ରଖିକି ଆମେ ଭେଜ୍ କାଉଣ୍ଟରଟା ଆରମ୍ଭ କରୁ। ଷ୍ଟିକ୍ ଉପରେ ବେଶୀ ଡିମାଣ୍ଡ କରୁଛି, ପକୋଡ଼ା ଷ୍ଟିକ୍ ଉପରେ ଏବଂ ବିରିୟାନୀ ଉପରେ ବହୁତ ଡିମାଣ୍ଡ ଅଛି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ୱେଲକମ୍ ଟୁ ଆର୍ ଚ୍ୟାନେଲ୍ ଟ୍ୱିନ୍ ସିଟି ବ୍ଲଗର୍। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ସେମିତି ଭଲରେ ଥାଆନ୍ତୁ। ନୂଆ ବ୍ଲଗ୍ କରିବାକୁ ଯାଉଛୁ, ଭେଜ୍ ଉପରେ ଗୋଟେ ନୂଆ ବ୍ଲଗ୍ ହେବ। ତ ଗୋଟେ ବ୍ଲଗ୍ କରିଥିଲୁ, ଆପଣଙ୍କୁ ଲୋକେସନ୍ ବି ଦେଇଥିଲୁ, ଆଇ ବଟନ୍ରେ ଆମର ଦେଖାଇବ। ଆମେ ସେକେଣ୍ଡ ଭେଜ୍ କର୍ଣ୍ଣର୍ ଗୋଟେ ଏକ୍ସପ୍ଲୋର୍ କରିବାକୁ ଯାଉଛୁ, ତ ତା ଉପରେ କିଛି ବ୍ଲଗ୍ ହେବ। ତ ବର୍ତ୍ତମାନ ରାତି 10:00 ବାଜିଲାଣି, ତ ଦେଖିବା ସେଠି ଅଛି କି ନାହିଁ। ଆଉ ମୁଁ ଶୁଣିଥିଲି ସେଠି ପନିର୍ ଷ୍ଟିକ୍ ପୁରା ବୋବାଲ ଦିଅନ୍ତି, ତ ସେଇଟା ବି ଟେଷ୍ଟ କରିବା ଯେମିତି ହେଲେ। ତ ତା ସହିତ ଆଉ ଯେଉଁ ଅଲଗା ଆଇଟମ୍ ଅଛି ସେଗୁଡ଼ା ବି ଟେଷ୍ଟ କରିବା। ତ ଆସନ୍ତୁ ଯିବା। ବର୍ତ୍ତମାନ ଆମେ ପହଞ୍ଚିଯାଇଛେ ସାଗର ଭେଜ୍ କର୍ଣ୍ଣର୍ରେ, ଯେଉଁଟା କି ହୋଟେଲ ଟ୍ରିପଲ୍ ସି ସାମ୍ନାରେ ପୁରା ଆଭେଲେବୁଲ୍ ଅଛି। ତ ଏଠି ବହୁତ ବଢ଼ିଆ ସବୁ ଆଇଟମ୍ ଦିଆହେଉଛି, ତ ଆସନ୍ତୁ ଟେଷ୍ଟ କରିବା, ଦେଖିବା କେମିତି ଲାଗୁଛି। ରୋଲ, ଚାଉମିନ, ବିରିୟାନୀ ସବୁ ପ୍ରକାର ଆଇଟମ୍ ଏଠି ଆଭେଲେବୁଲ୍ ଅଛି। ପନିର ଷ୍ଟିକ୍ ଆସି ପହଞ୍ଚିଯାଇଛି, ତ ଆସନ୍ତୁ ଟେଷ୍ଟ କରିବା, ଦେଖିବା କେମିତି ଲାଗୁଛି। ତ ଟେଷ୍ଟ ବହୁତ ଭଲ ଅଛି, ତ ଚଟନିଟା ବହୁତ ବଢ଼ିଆ ଲାଗୁଛି। ତ ବାହାରେ କ୍ରଞ୍ଚି ସବୁ ଦିଆହେଇଛି, ସବୁ ଆମର କର୍ଣ୍ଣଫ୍ଲେକ୍ସ ଦିଆହେଇଛି, ତ କ୍ରଞ୍ଚି ଲାଗୁଛି। ତ ଦେଖନ୍ତୁ ପନିର ଗୁଡ଼ା ବି ବହୁତ ବଢ଼ିଆ ଦେଇଛନ୍ତି, ଫୁଲ୍ ଫୁଲ୍ ପୁରା ଦେଇଛନ୍ତି। ଆଉ ଚଟନିଟା ତ ରାଗ ଲାଗୁଛି ଅବଭିୟସ୍ଲି। ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ପନିର ରୋଲ୍ ଗୋଟେ ଭେଜ୍ ରୋଲ୍ ଅର୍ଡ଼ର କରିଥିଲୁ, ତ ସେଇଟା ଆସି ଏବେ ଆସିଯାଇଛି। ଏଥିରେ କଞ୍ଚା ପନିର ବି ପଡ଼ିଛି, ଆଉ ଗୋଟେ ସସ୍ ବି ପଡ଼ିଛି, ବାସ୍ନା ବି ବହୁତ ବଢ଼ିଆ ହେଉଛି। ଆସନ୍ତୁ ଟେଷ୍ଟ କରିବା, ଦେଖିବା କେମିତି ଲାଗୁଛି। ତ ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ। ତ ସସ୍ ଫସ୍ ପଡ଼ି ପୁରା ରେଡ଼ି ଲାଗୁଛି, ଆଉ ଟିକେ ରାଗ ବି ଲାଗୁଛି, ପୁରା ୟମି ଲାଗୁଛି। ଭେଜ୍ ରୋଲ୍ ମାନେ ମସ୍ତ ଲାଗୁଛି, ଏଇଟା ଅନେଷ୍ଟଲି କହୁଛି, ବହୁତ ବଢ଼ିଆ ଲାଗୁଛି। ଆମେ ଟେଷ୍ଟ କରିଦେଲୁ, ଯେ ରୋଲ୍ ଟେଷ୍ଟ କରିଦେଲୁ, ଭେଜ୍ର ରୋଲ୍, ପନିର ରୋଲ୍ ଯେଉଁଟାକି ବହୁତ ବୋବାଲ ଲାଗିଲା, ତ ଆଉ ତା'ପରେ ପନିର ଷ୍ଟିକ୍, ଏ ଦୁଇଟା ଯାକ ବହୁତ ବଢ଼ିଆ ଲାଗିଲା। ତାଙ୍କର ପନିର ଷ୍ଟିକ୍ସଟା ଫେମସ୍, ଭେଜ୍ ଭଲ ଲାଗୁଥିବ, ତ ଆସିକିରି ଏଠି ଟେଷ୍ଟ କରିବେ। ତ ବହୁତ ବଢ଼ିଆ ଟେଷ୍ଟ ଅଛି, ଲୋକ ବି ଖାଉଛନ୍ତି, ଲୋକ ବି ବଢ଼ିଆ କହୁଛନ୍ତି, ତ ଆପଣମାନେ ନିଶ୍ଚିନ୍ତ ଟେଷ୍ଟ କରନ୍ତୁ ଆସି। ଏ ଲାଇନ୍ରେ ବକ୍ସିଆ ଇଣ୍ଟର ଗୋଟେ ଭେଜ୍ କାଉଣ୍ଟର ନଥିଲା ବୋଲି ସେଥିପାଇଁ ମନ ଉପରେ ଗୋଟେ ଆଶା ରଖିକି ଆମେ ଭେଜ୍ କାଉଣ୍ଟରଟା ଆରମ୍ଭ କରୁ। ଦେଖୁଥିଲି ଭଗବାନଙ୍କର ଆଶୀର୍ବାଦ ଚାଲିଛି, ଆସ୍ତେ ଆସ୍ତେ ଯାଏ ଯେମିତି ଧୀରେ ଧୀରେ ଚାଲିଛି। ଏଇଟା 5:30 ଖୋଲୁଛି, ରାତି 11 ପର୍ଯ୍ୟନ୍ତ ଖୋଲା ରହୁଛି। ଆଉ ବିରିୟାନୀଟା ଫୁଲ୍ଟା ରହୁଛି 120 ଟଙ୍କା, ହାଫ୍ଟା 60 ଟଙ୍କା, ଷ୍ଟିକ୍ ପର୍ ପିସ୍ 10 ଟଙ୍କା, 5ଟା ପିସ୍ 50 ଟଙ୍କା ଦେଉଛୁ ହାଫ୍ ପ୍ଲେଟ୍ ହିସାବରେ। ପନିର ପକୋଡ଼ା ହାଫ୍କୁ 30, ମସରୁମ୍ ପକୋଡ଼ା ହାଫ୍କୁ 30 ଖାଆନ୍ତି। ଷ୍ଟିକ୍ ଉପରେ ବେଶୀ ଡିମାଣ୍ଡ ରହୁଛି, ପକୋଡ଼ା ଷ୍ଟିକ୍ ଉପରେ ଏବଂ ବିରିୟାନୀ ଉପରେ ବହୁତ ଡିମାଣ୍ଡ ଅଛି। ପ୍ରପର ଲୋକେସନ୍ ହେଲା ମୋର ବକ୍ସିୱେ ଛକ, ନିୟର ବ୍ୟାଙ୍କ ଅଫ୍ ବରୋଦା, ନିୟର ଆଇଡ଼ିଆଲ ନର୍ସିଂ ହୋମ୍। ଏଠି ଚାହାକୁ ଆପଣ ପଚାରିବେ, ବୁର୍ଲୁ ମସରୁମ୍ ସେଣ୍ଟର କହିଲେ ସମସ୍ତେ ଜାଣିବେ, ବୁର୍ଲୁ ମସରୁମ୍ର ନାଁ ଫେମସ୍। ଏଥିସହିତ ମୁଁ ଭିଡ଼ିଓଟି ଏଣ୍ଡ କରୁଛି, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ତ ଭଲ ଲାଗିଲେ ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ, ସେଥିପର୍ଯ୍ୟନ୍ତ ଟେକ୍ କେୟାର୍, ବାଏ ବାଏ, ଗୁଡ଼୍ ନାଇଟ୍।